2020 ମସିହା ପ୍ରକୃତି ସାଜିଛି ଦାଉ। ଚାଇନାରୁ ସୃଷ୍ଟି ହୋଇଥିବା କରୋନା ଭାଇରସକୁ ପୁରା ବିଶ୍ୱ ସମ୍ମୁଖୀନ କରୁଥିବା ବେଳେ ଚାଇନା ମଧ୍ୟ ଏଥିରୁ ବାଦ୍ ପଡ଼ିନି। କରୋନାର ପ୍ରକୋପ ବଢ଼ୁଥିବା ବେଳେ ଚାଇନାରେ ଏବେ ସୃଷ୍ଟି ହୋଇଛି ମହାବନ୍ୟା। ଚାଇନା ପାପର ଅନ୍ତକୁ ଏବେ ପ୍ରକୃତି ନାଶ କରିବାରେ ଲାଗିଛି। ଜୁନ୍ ମାସରୁ ଆରମ୍ଭ ହୋଇଥିବା ଏ ବନ୍ୟା ଥମିବାର ନାଁ ହିଁ ନେଉନାହିଁ। ସମସ୍ତ ଡ୍ୟାମ୍ ଏବେ ରେଡ୍ ଆଲର୍ଟରେ ପରିଣତ ହୋଇଯାଇଛି। ବର୍ଷା ଥମିବାର ନାଁ ହିଁ ନେଉନାହିଁ। ଲୋକମାନଙ୍କୁ ଗୋଟାଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। 1961 ମସିହା ପରେ ଏ ହେଉଛି ଚାଇନାର ସବୁଠାରୁ ବୃହତ୍ତମ ବନ୍ୟା। 433ଟି ନଦୀରେ ବନ୍ୟା ହୋଇଥିବା ବେଳେ 33ଟି ନଦୀ ରେଡ୍ ଆଲର୍ଟରେ ପରିଣତ ହୋଇଛି। 400 ଲୋକ ଏଥିରେ ମୃତ୍ୟୁବରଣ କରିସାରିଲେଣି। 5 କୋଟି ଲୋକଙ୍କୁ ଗୋଟାଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ କରିଦିଆଯାଇଛି। ତ ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଚାଇନାରେ ଏ ବନ୍ୟାର ତାଣ୍ଡବ କିପରି ଚାଲିଛି। ଚାଇନାକୁ ଏ ବିପଦରେ ସାହାଯ୍ୟ କରୁଥିବା ପ୍ରଥମ ଦେଶ ହେଉଛି ଆମେରିକା। ମାତ୍ର ଆମେରିକା ଏବେ ଚାଇନାର ବୃହତ ଶତ୍ରୁ। ତ ଚାଇନାକୁ ଏବେ ବଡ଼ ଝଟକା ଏବଂ ସମସ୍ତ ଦେଶ ଚାଇନା ପ୍ରଡ଼କ୍ଟକୁ ବର୍ଜନ କରିବା ସହିତ ଚାଇନାର ଆପ୍ଲିକେସନ୍ ଗୁଡ଼ିକୁ ବ୍ୟାନ୍ କରିଦେଉଛନ୍ତି। ତ ଚାଇନା ଉପରେ ଏଇଟା ଶକ୍ତ ଧକ୍କା ଲାଗି ଚାଇନାର ଅର୍ଥନୀତି ଦିନକୁ ଦିନ ତଳକୁ ଖସିବାରେ ଲାଗିଛି। କୁହାଯାଏ, ପାପ ଭାର ଯେତେବେଳେ ଅଧିକ ହୋଇଯାଏ, ସେତେବେଳେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳେ। ଠିକ୍ ସେହିଭଳି ଚାଇନାରେ ଏବେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳୁଛି। କରୋନା ପରେ ମହାବିପଦ ସାଜିଛି ବନ୍ୟା। ବନ୍ୟା ଏବେ ଥମିବାର ନାହିଁ ନେଉନି। ଲୋକମାନଙ୍କର ବିପଦ ଦେଖି ସରକାର ଏବେ ଚିନ୍ତିତ। ଜି ଜିନପିଙ୍ଗ ଅଫିସିଆଲି ଟ୍ୱିଟ୍ କରିଛନ୍ତି, ନିଜର ପାର୍ଟି ମେମ୍ବରମାନଙ୍କୁ ନିଜେ ଏ ବନ୍ୟାର ରେସ୍ପନ୍ସିବିଲିଟି ନେବା। ମାତ୍ର ଏଭଳିଆ ପରିସ୍ଥିତିରେ ଲୋକମାନଙ୍କ ପାଖରେ କିପରି ରିଲିଫ୍ ଯୋଗାଇ ଦିଆଯିବ ଏବଂ ଲୋକଙ୍କୁ କିପରି ଗୋଟାଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ କରାଦିଆଯିବ ପାଇଁ ଚାଇନା ଏବେ ଚିନ୍ତିତ। ଏ ହେଉଛି ଚାଇନାର କିଛି ଫୁଟେଜ୍। ପୁରା ଜଳମଗ୍ନ ଚାଇନା। ଏବେ ମଧ୍ୟ ବର୍ଷା ହେବାରେ ଲାଗିଛି ଏବଂ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଦିଆଯାଉଛି। ଚାଇନାରେ ପାପର ଭାର ଯେତେ ମାତ୍ରାରେ ବଢ଼ି ଚାଲିଛି, ପ୍ରକୃତି ତାହାର ତାଣ୍ଡବ ସେତିକି ମାତ୍ରାରେ ଚାଇନାରେ ଦେଖେଇ ଚାଲିଛି। ପ୍ରଥମେ କରୋନା ଆଉ ଏବେ ମହାବନ୍ୟା।